potete correre sopra la stazione caricattore poi si serve io sarei quella come non Rugare da non ci metto però non pare che si fa arrivo a poter correre santo perché ti sarà tanto ma io che trovo poi niente niente তোমাকে মরে দেবো বলে প্লে করছো নামটা তুমি তাহলে কোন জানি ঠিক মনে পড়ে না সে ফকির বাবা কথা আচ্ছা তোমার নাম পত্রের নাম রাম देखो विसर्जन सीता वर्जन लक्षण शक्ति भेद सब किसी जाइतिला राम नाम मते बहुत पसंद नंदन नंदन प्रभु श्री कृष्ण अरे कहीं की बदला है
করবে রোজগার করবে তাহলে তাহলে কি নামা দেবা তুমি কহুন কହୁଛି ମୋ ପୁତ୍ର ନାମ ସତ୍ୟରାମ ମାନେ ମୁଁ କିଛି ବୁଝିପାରିଲିନି ଏବେ ତ ସତ୍ୟରାମ ଦେଇଥିଲି ମୋ ପୁତ୍ର ନାମ ଦେବ ପାଇଁ ସତ୍ୟରାମ ସତ୍ୟ ହେଉଛି ଇସଲାମ ନାମ ଇସଲାମ ଧର୍ମର ପ୍ରତୀକ ରାଣୀ ଆମେ ହେଉଛି ହିନ୍ଦୁ ରାଜା ରାଣୀ ସମ୍ଭବ ମୋ ପୁତ୍ର ନାମ ରହୁ ହଜିଥାଉ ସେଇ ସତ୍ୟରାମ ଏହା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଆଉ ଆମ ଆମେ ତ ହିନ୍ଦୁ ଧର୍ମର ପ୍ରତୀକ ଆମର ଆରାଧ୍ୟ ଦେବା ହେଉଛନ୍ତି ପ୍ରଭୁ ନାରାୟଣ ତାଙ୍କର ନାମ ତ କୁହନ୍ତିନି ସେ ତ କହିଲି ସତ୍ୟରାମ ଆରେ ତୁମେ ସତ୍ୟରାମ କହିଲ ହଁ କିନ୍ତୁ ନାରାୟଣ ଆମର ଧର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ନାରାୟଣ ନାରାୟଣ ମଧ୍ୟ ନା ମୋତେ ପକେଇବା କହିଛନ୍ତି ମୁଁ ସତ୍ୟରାମ ଦେବି ମୁଁ ସତ୍ୟରାମ ଦେବି ମୁଁ ସତ କହୁଛି ସେ ଆମ ଦେବି ଯଦି ସତ୍ୟରାମ ଦେବ ତାହେଲେ ମୁଁ ଏଥିରେ କରିବି ଫକୀର ବାବା କହିଛନ୍ତି ନାମ ଦେବାକୁ ସତ୍ୟରାମ କିଏ ସେ ଫକୀର ବାବା କୁହନ୍ତି ସେ ଆଲ୍ଲାହ ଦେବୀକୁ ପ୍ରସାଦ ବସିବି ମୁଁ ଏକ କଥା କରିଛି ମାନସିକ ମାନସିକ ଆରେ ସେ ଆଲ୍ଲାହ ହେଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କର ଆରାଧ୍ୟ ଠାକୁର କିନ୍ତୁ ଆମ ହିନ୍ଦୁ ମାନଙ୍କର ନୁହେଁ ପୁତ୍ର ନାମ ହେଉଛି ସତ୍ୟରାମ ମାନସିକ କରିଛି ସତ୍ୟବୀର କବିକୁ ନଦୀରେ ମୁଁ ପ୍ରସାଦ ଶ୍ରୀବି ନଦୀରେ ପ୍ରସାଦ ଶ୍ରୀବି ପୁତ୍ର କରିବ ନା ଦେବି ନିଶ୍ଚୟ ଦେବି ମୁଁ ସେ ଆହ୍ଲାଦ ପ୍ରସାଦ ଶ୍ରୀବି ହଁ ମୁଁ କରୁଛି ସତ୍ୟ ତ୍ରିବାଳ ସତ୍ୟ କଣ ହେଇଛି ମହାରାଜ ମହାରାଜା ରାଗ କରି ଚାଲିଗଲା ପରି ଲାଗୁଛି କଥା କଣ ମହାରାଜ କୋଳରେ ଧରିଛ ପୁଣି ସତ୍ୟରାମ ମୋ ପୁତ୍ର ସତ୍ୟରାମ ମାଇଲା ତ ଏ ତୁମର ପୁତ୍ର ସତ୍ୟରାମ ମୋର ପୁତ୍ର ସତ୍ୟରାମ ମାଇଲା ତ ନାଇଁ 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 এইটা ইসলাম ধর্মের নাম না অসম্ভব অসম্ভব মহারানী অফলন্দি গছরে ফুড়ি ফল ଏ ହେଉଛି ମୋ ପୁତ୍ର ସତ୍ୟରାମ ମୋ ପୁତ୍ର ସତ୍ୟରାମ আইলা ধর নিঃসন্তান রানীর দীর্ঘ দিন পরে পুত্র সন্তান নাই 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 চিন্তা ছড়ানা কপট কেউ দেশর গুণে পিলাକୁ ধরি আনি ভাবিছ রক্ষা করিব তুমর অবশ্য নাই নাই ভয় অপেক্ষা করিব রাজা তুহিরে পশ্চ করি দেবী
କାରଣ ମୁଁ ହେଉଛି ଶଙ୍କର